ନମସ୍କାର। ଚିତଉ ଅମାବାସ୍ୟାରେ ତ ପ୍ରତ୍ୟେକଟି ଓଡ଼ିଆ ଘରେ ଚିତଉ ପିଠା ହୋଇଥାଏ। ସାଧାରଣତଃ ଆମେମାନେ ନଡ଼ିଆ ଏବଂ ଚାଉଳରେ ଚିତଉ କରିଥାଉ। ଏହା ଛଡ଼ା ଅନେକ ପ୍ରକାରର ଚିତଉ ହୋଇଥାଏ। ମୁଁ ଆଜି ଆପଣମାନଙ୍କ ତାଳରେ ଚିତଉ କରିକି ଦେଖାଇବି। ଯଦି ଏ ତାଳ ସଜା ପ୍ରତ୍ୟେକ ଲୋକ ଖାଇଥାନ୍ତି, କିନ୍ତୁ ତାଳ ପାଚିଲା ପରେ ଯେଉଁ ପିଠା ତିଆରି କରାହୁଏ ଅଧିକାଂଶ ଲୋକ ଏହା ବିଷୟରେ ମଧ୍ୟ ଜାଣିନାହାନ୍ତି। ଓଡ଼ିଶାରେ କିଛି ସ୍ଥାନରେ ତାଳ ପିଠା ହେଉଥିଲେ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରେ ବିଭିନ୍ନ ପ୍ରକାର ପିଠା ହୋଇଥାଏ, ଯେମିତିକି ଚକୁଳି, ମୁଆଁ, ପୋଡ଼ ପିଠା, ଚିତଉ ପିଠା। ଯେକୌଣସି ତାଳ ପିଠା କରିବାକୁ ହେଲେ ପ୍ରଥମେ ତାଳରୁ ରସ କାଢ଼ିବାକୁ ହୁଏ। ତାପରେ ସେ ରସକୁ ବ୍ୟବହାର କରିକି ବିଭିନ୍ନ ପ୍ରକାରର ପିଠା ସବୁ ପ୍ରସ୍ତୁତ କରାଯାଇଥାଏ। ଯଦିଓ ତାଳରୁ ରସ କାଢ଼ିବା ପଦ୍ଧତି ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ, ତଥାପି ଗୋଟା ତାଳକୁ ଧୋଇକି ସେଥିରୁ ଚୋପା ଛଡ଼ାଯାଏ। ତାପରେ ସେଥିରେ ଥିବା ଆଖି ବା ମଞ୍ଜିକୁ ପାଣି ଦେଇ ଚକଟିଲା ପରେ ସେଥିରୁ ରସ କାଢ଼ି ତାକୁ ଫୁଟେଇ ଦିଆଯାଏ। ତାଳରେ ଚିତଉ ପିଠା କରିବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ରାତିଯାକ ବତୁରେଇକି ଚିକଣ କରିକି ବାଟି ନେଇଛି। ଆପଣମାନେ ଚାହିଁଲେ ଏଠି 2 କପ୍ ଚାଉଳ ଚୁନାର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଏଥିରେ ଫୁଟେଇକି ରଖିଥିବା ବହଳିଆ ତାଳ ରସରୁ 1 କପ୍ ଦେଇଦେଲେ। ମୁଁ ଏଠି ଚାଉଳ ବାଟିକି ନେଇଛି, ତେଣୁ ଏଇଟା ବହଳିଆ ତାଳ ରସ ଅଛି। ଯଦି ଆପଣମାନେ ଚାଉଳ ଚୁନାର ବ୍ୟବହାର କରୁଥିବେ ତାହେଲେ ଦେଖିକି ପାଣି ସେଥିରେ ଦେବେ। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେଲି। ତାପରେ ଏବେ ଏଥିରେ 1/2 କପ୍ ଚିନି ଦେଇଦେଲି। ଆପଣମାନେ ନିଜ ସ୍ୱାଦ ଅନୁସାରେ ଚିନି କମ୍ କି ବେଶୀ ନେଇପାରିବେ। ଯେହେତୁ ତାଳ ରସ ଫୁଟିଲା ପରେ ବହଳିଆ ହୋଇଯାଇଛି, ତାର ମିଠା ଅଂଶ ମଧ୍ୟ ଥିବ। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ନଡ଼ିଆ କୋରା ଦେଇନି, ଆପଣମାନେ ଚାହିଁଲେ ଏଠି ନଡ଼ିଆ କୋରା ମଧ୍ୟ ଦେଇପାରିବେ। ତାପରେ ଏହାକୁ ଘୋଡ଼େଇକି 4-5 ଘଣ୍ଟା ପାଇଁ ରଖିଦେବା। କରିବା ପାଇଁ ଯେକୌଣସି ଗୋଟେ ଗହିରିଆ କଡ଼େଇ ବା ମାଟିର କଲମ ନେବା, ସେଥିରେ ଅଳ୍ପ ଘିଅ ବା ତେଲ ମାରିକି ପ୍ରସ୍ତୁତ ହୋଇଥିବା ପିଠଉରୁ କିଛି ଦେବା। ଏବେ ଏହା ଉପରେ ନଡ଼ିଆ ଏବଂ ଚିନି ପୁରରୁ କିଛି ଦେଇଦେଲି। ଯେହେତୁ ପିଠଉରେ ପ୍ରଥମରୁ ଚିନି ଦିଆହେଇଛି, ଆପଣମାନେ ଚାହିଁଲେ ଖାଲି ନଡ଼ିଆ କୋରା ମଧ୍ୟ ଦେଇପାରିବେ। ଚୁଲିକୁ ମିଡିୟମ ଫ୍ଲେମରେ ରଖିକି ଏହାକୁ ଘୋଡ଼େଇ ଦେବା। ତାପରେ ଅଳ୍ପ ପାଣି ଛିଞ୍ଚି ଦେବା, ନହେଲେ ଗୋଟିଏ ଓଦା କନାଟେ ଦେଇଦେବା। ସାଧାରଣତଃ ଚିତଉ ପିଠା ଯେମିତି କରାଯାଇଥାଏ ଏଇଟା ମଧ୍ୟ ଠିକ୍ ସେହିଭଳି ହୁଏ, କେବଳ ତାଳ ରସର ବ୍ୟବହାର ଯାହା କରାଯାଏ। ଦେଖନ୍ତୁ ଏ ଭିତରେ ପିଠା ମଧ୍ୟ ଆମର ହୋଇଗଲାଣି। ଚିତଉ ପିଠା ହେବା ପାଇଁ ତ ବେଶୀ ସମୟ ଲାଗେନି, ପ୍ରାୟତଃ 2-3 ମିନିଟ୍ ପରେ ଦେଖନ୍ତୁ ପିଠା ଆମର ପୁରା ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ିନେବା ଏବଂ ଚୁଲିକୁ ବନ୍ଦ କରିନେବା। ପରେ ତାଳ ଚିତଉ ବିନା ପୁରରେ ମଧ୍ୟ ଆପଣମାନେ କରିପାରିବେ, ନଚେତ୍ ଏମିତି ନଡ଼ିଆ ପୁର ଦେଇ ମଧ୍ୟ କରିପାରିବେ।